ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ରେସିପି, ମାଣ୍ଡିଆ ରୁଟି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଚିରିକି ଦେଖାଉଛି, ବହୁତ ବଢ଼ିଆ ବି ଫୁଲୁଛି। ଆପଣମାନଙ୍କ ସହିତ ସେୟାର କରିବି ତାକୁ କେମିତି ବନେଇବାକୁ ହୁଏ। ଦେଖନ୍ତୁ, ତା'ର ଲେୟାର୍ ବି ବାହାରି ଯାଉଛି। ଏତେ ସୁନ୍ଦର ଫୁଲିଥିଲା ଯେ ତା'ର ଲେୟାର୍ କେମିତି ଦେଖନ୍ତୁ ବାହାରି ଯାଉଛି। ବହୁତ ସଫ୍ଟ ଅଛି। ଚାଲନ୍ତୁ ବନେଇବା। ମୁଁ ଏଠି ମାଣ୍ଡିଆ ରୁଟି ବନେଇବା ପାଇଁ ଗୋଟେ ଗିନାରେ ମାଣ୍ଡିଆ ନେଇଛି ଆଉ ପାଣି ନେଇଛି। ଆପଣ ଯେତିକି ବି ମାଣ୍ଡିଆ ନେବେ, ସେମ୍ ହିଁ ପାଣି ନେବେ। ମୋ ଦୁଇଟି ଯାକ ଗିନା ସେମ୍ ଅଛି, ତ ମୁଁ ଯେତିକି ମାଣ୍ଡିଆ ନେଇଛି ସେତିକି ହିଁ ପାଣି ନେଇଛି। ଗୋଟେ କଡ଼େଇ ଗରମ କରିକି ପାଣିକି ଦେଇଦେଲି। ତାପରେ ଏଠି ଟିକେ ଲୁଣ ପକାଇକି ମାଣ୍ଡିଆକୁ ଦେଇ ଦେଇକି ଗୋଳେଇ ନେଉଛି ଭଲ ଭାବରେ। ମାଣ୍ଡିଆକୁ ପାଣି ପୁରା ଗରମ କରିକି, ବେଶୀ ଗରମ କରିକି ମାଣ୍ଡିଆକୁ ଢାଳିବେ, ନହେଲେ ସେ ତା'ର ଲମ୍ପସ୍ ରହିଯିବ। ତ ତାପରେ ଏଠି ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ପାଣି ଟିକେ ଉଷୁମ ଥିବ, ଆପଣ ମାଣ୍ଡିଆକୁ ଦେବେ। ମୁଁ ଏଠି ଭଲ ଭାବରେ ଯନ୍ତଣୀ ପ୍ରସ୍ତୁତ କରି ନେଉଛି। ମୋର ଏଠି ଯନ୍ତଣୀ ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ଏଠି ମୁଁ ରେଷ୍ଟ ପାଇଁ ଟିକେ ଛାଡ଼ି ଦେଉଛି। ତାପରେ ରେଷ୍ଟ ପାଇଁ ଛାଡ଼ିଦେଲା ପରେ, କିଛି ସମୟ ପରେ ମୁଁ ଏଠି କାଢ଼ି ନେଉଛି। କାଢ଼ିକି ସବୁଯାକ ଗୁଳାକୁ କରି ନେଉଛି। ହାଲକା ଟିକେ ଚକଟି ଦେଲି। ତାପରେ ମୁଁ ଏଠି ସବୁ ଗୁଳା କରି ନେଉଛି। ଦେଖନ୍ତୁ, ମୁଁ ସବୁଯାକ ଗୁଳା ଏଠି କରି ନେଇଛି। ତାପରେ ମୁଁ ଏଠି ରୁଟି ବେଲିବି। ମୁଁ ଏଠି ମାଣ୍ଡିଆ ଚୁନା ଦେଇକି ରୁଟି ବେଲୁଛି। ଦେଖନ୍ତୁ, ଆମର ପୁରା ଅଟା ଯେମିତି ରୁଟି ବେଲି ହୁଏ, ଆମର ମାଣ୍ଡିଆ ବି ସେମିତି ଠିକ୍ ସେମିତି ରୁଟି ହେଇଯାଉଛି, ବେଲି ହେଇଯାଉଛି। ଦେଖନ୍ତୁ, ମୋର ଏଠି ଗୋଟେ ରୁଟି ମୁଁ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଠି ରୁଟି ତାୱାରେ ଦେଇଦେଇଛି। ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେଇଛି। ଦେଖନ୍ତୁ, ରୁଟି ଆପେ ଆପେ କେମିତି ଫୁଲି ଆସୁଛି। ଏତେ ସୁନ୍ଦର ଫୁଲୁଛି। ଆପଣ ଖାଲି ଥରେ କରିକି ଦେଖନ୍ତୁ, କେତେ ସଫ୍ଟ ହେବ, କେତେ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଏମିତି ତ ମାଣ୍ଡିଆର ସ୍ୱାଦ ନାହିଁ, କିନ୍ତୁ ଆପଣ କୌଣସି ତରକାରୀ ସହିତ ଖାଇବେ କି ଚଟଣି ସହିତ ଖାଇବେ, ନିଶ୍ଚୟ ଭଲ ଲାଗିବ। କେତେ ସୁନ୍ଦର ରୁଟି ଫୁଲିକି ମୋର ରେଡ଼ି ହେଇଯାଇଛି। ମୁଁ ସବୁ ଯାକ କରିନେଇଛି। ଦେଖନ୍ତୁ, କେତେ ସଫ୍ଟ ଅଛି ରୁଟି, କେତେ ବଢ଼ିଆ ସେ ଫୁଲୁଛି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ବହୁତ ହେଲ୍ଦି ରେସିପି।